ଆସିବ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? ମୋ ସହଯୋଗୀ ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? ଲଘୁଚାପର ପ୍ରଭାବ କେମିତି ରହିପାରେ? କେଉଁ କେଉଁ ଜିଲ୍ଲାରେ ଦେଖିବା କି ବର୍ଷା ହେବ ଏବଂ ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ନିଅଣ୍ଟିଆ ବର୍ଷାର ଇଏ ଭରଣା କରିପାରିବ ତ? ନିଶ୍ଚିତ ଭାବରେ ସ୍ୱାଗତିକା, ଯେଉଁ କଥା ଆପଣ କହୁଥିଲେ ଯେ ଲଘୁଚାପର ସ୍ଥିତି କେମିତି ରହିବ, ଆମେ ଯଦି ଦେଖିବା ଗତକାଲି ଯେତେବେଳେ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆମେ ଯଦି କହିପାରିବା ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଆଜି ମଧ୍ୟ ଆମେ ଭୁବନେଶ୍ୱର ଚିତ୍ର ଯଦି କହିବା, ସକାଳୁ କୋହଲା ପାଗ ସାଙ୍ଗକୁ ଆମେ ଯଦି କହିବା ଥଣ୍ଡା ପବନ କିଛିଟା ଅନୁଭୂତ ହେଉଛି ଏବଂ ବର୍ଷା ମଧ୍ୟ ଅନୁଭୂତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ଯଦି ଆମେ ନଜର ପକାଇବା ଆଜି ବିଶେଷ କରି ଯଦି ଆମେ ଦେଖିବା ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟ କୌଣସି ଜିଲ୍ଲାରେ ଆଲର୍ଟ ମଧ୍ୟ ଜାରି ହୋଇନଥିଲେ। କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ କୌଣସି ପ୍ରକାର ସୂଚନା ଦିଆଯାଏ ନାହିଁ। ତାରି ଭିତରେ ଆମେ ଯଦି ଦେଖିବା ବିଶେଷ କରି କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯଦି ଦେଖିବା ଅତି ପ୍ରବଳ ବର୍ଷା ହେବ, ଅର୍ଥାତ୍ ପାଖାପାଖି 110 ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ଆମେ ଯଦି କହିବା ପାଖାପାଖି 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ରେକର୍ଡ ୟେଲୋ ଆଲର୍ଟ ଦିଆଯାଇଛି ଏବଂ 30 ତାରିଖ ଆସନ୍ତା କାଲି ମଧ୍ୟ ଯଦି ଦେଖିବା ଉତ୍ତର ଓଡ଼ିଶାର କେନ୍ଦୁଝର ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଦେଓଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯଦି ଦେଖିବା ଗତ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହୋଇଥିବା ବେଳେ ଭଲ ବର୍ଷା କିଛି ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷା ହୋଇଛି ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଯଦି ଆମେ କହିବା ଲଘୁଚାପ କ୍ଷେତ୍ରର ପ୍ରଭାବ ଦେଖିବାକୁ ମିଳିବ, ବର୍ଷା ଭଲ ହେବ ଏବଂ ନିଅଣ୍ଟିଆ ବର୍ଷା କଥା ଯାହା ଆପଣ ପଚାରୁଥିଲେ, ଆମେ ଯଦି ଦେଖିବା ଗତ 3 ଦିନ ବା 2 ଦିନର ବର୍ଷାରେ ପାଖାପାଖି 10% ନିଅଣ୍ଟିଆ ବର୍ଷାର ଭରଣା ହୋଇଛି। ତେବେ ଆଉ 2 ଦିନ ବା 48 ଘଣ୍ଟା ଯେତେବେଳେ ବର୍ଷା ତୁହାକୁ ତୁହା ଲାଗି ରହିବ କିଛିଟା ନିଅଣ୍ଟିଆ ବର୍ଷାର ଭରଣା ହେବ ବୋଲି ମଧ୍ୟ ଯାହା ଶୁଣାଯାଉଛି। କାରଣ ସାଧାରଣତଃ ଯେତେବେଳେ ମୌସୁମୀ ଋତୁରେ କୌଣସି ପ୍ରକାର ସିଷ୍ଟମ ବଙ୍ଗୋପସାଗରରେ ଆସେ, ମୌସୁମୀକୁ ଏହା ଅଧିକ ସକ୍ରିୟ କରାଏ ଏବଂ ସାରା ରାଜ୍ୟରେ ବିସ୍ତୃତି ବର୍ଷା, ବିକ୍ଷିପ୍ତ ବର୍ଷା କରାଇବାରେ ସହାୟକ ହୋଇଥାଏ। କିନ୍ତୁ ଚଳିତ ଥରର ଏହା ଯେତେବେଳେ ଆମେ ଦେଖୁଛେ ମୌସୁମୀର ପ୍ରଥମ ଲଘୁଚାପ କ୍ଷେତ୍ର, ଯଦିଓ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି କିନ୍ତୁ ଏହା ସାମାନ୍ୟ ଦୁର୍ବଳ ରହିଥିବାରୁ ଏତେଟା ବର୍ଷା କରାଇପାରୁନାହିଁ, କିନ୍ତୁ ଯେତିକି ବର୍ଷା ବର୍ତ୍ତମାନ ମିଳିଛି ଆମେ ଯଦି ଦେଖିବା ସେଥିରେ କିଛିଟା ନିଅଣ୍ଟିଆ ବର୍ଷାର ଭରଣା ହୋଇଥିବା ବେଳେ ଆସନ୍ତା 2 ଦିନରେ ମଧ୍ୟ ଆଉ କିଛି ନିଅଣ୍ଟିଆ ବର୍ଷାର ଭରଣା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ଯେ 30 ତାରିଖ ପରେ ଅର୍ଥାତ୍ 1 ତାରିଖ ଠାରୁ ଆମେ ଯଦି କହିବା ବର୍ଷାର ପ୍ରଭାବ କମିବ ଏବଂ 4 ତାରିଖରୁ ପୁଣି ବଢ଼ିବ, କିନ୍ତୁ ଆସନ୍ତା 48 ଘଣ୍ଟା ଆମେ ଯଦି କହିବା ସମୁଦ୍ର ଅଶାନ୍ତ ରହିବ, ଯେହେତୁ ଗୋଟିଏ ସିଷ୍ଟମ ରହିଛି ସମୁଦ୍ର ଅଶାନ୍ତ ରହିବ, ସମୁଦ୍ର ଭିତରେ ଆମେ ଯଦି କହିବା ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ 40 ରୁ 50 କିଲୋମିଟର ବେଗରେ ପବନ ବହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବା ମାଛ ମାରିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ 30 ତାରିଖ ପରେ ସେମାନଙ୍କୁ ସମୁଦ୍ର ଯିବାକୁ କୁହାଯାଇଛି। କିନ୍ତୁ ଯେତେବେଳେ 4 ତାରିଖରେ ପୁଣି ଥରେ ବର୍ଷା ଆସିବ, ପୁଣି ବର୍ଷାର ବିସ୍ତୃତି ବଢ଼ିବ, ତାହା କେଉଁ ସିଷ୍ଟମ ପ୍ରଭାବରେ ରହିବ, ନା ମୌସୁମୀ ସକ୍ରିୟ ହେବ, ମୌସୁମୀ ସକ୍ରିୟ କରିବା ପାଇଁ କୌଣସି ସିଷ୍ଟମ ପୁଣି ଆସିବ କି, ତା ଉପରେ ବର୍ତ୍ତମାନ ନଜର ରହିଛି, ଯାହାକି ପାଣିପାଗ ବିଜ୍ଞାନ କେନ୍ଦ୍ରର ଯଦିଓ ବର୍ତ୍ତମାନ ସୁଦ୍ଧା ଆକଳନ ହୋଇନାହିଁ କିନ୍ତୁ 48 ଘଣ୍ଟା ଭଲ ବର୍ଷା ପାଇବେ ରାଜ୍ୟବାସୀ ବୋଲି ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ସତର୍କ ମଧ୍ୟ। ନିଶ୍ଚିତ ଭାବରେ ବର୍ଷା, ଯେଉଁ ନିଅଣ୍ଟିଆ ବର୍ଷାକୁ ଭରଣା କରାଯିବ, ତା ସହିତ ଯେଉଁ କଥା ଆପଣ କହୁଛନ୍ତି ଏଥର ଦେଖିବା କି ଯେଉଁ 10% ଆପଣ କହୁଛନ୍ତି ନିଅଣ୍ଟିଆ ବର୍ଷାକୁ ଭରଣା କରାଯିବ, ଆମେ ଦେଖିବା କି 34% ପାଖାପାଖି ନିଅଣ୍ଟିଆ ବର୍ଷା ହୋଇଛି ତ ଜୁନରେ, କିନ୍ତୁ ଆପଣ ଦେଖନ୍ତୁ ଯେତିକି ବର୍ଷା ହେବା କଥା ସେତିକି ବର୍ଷା ମଧ୍ୟ ହୋଇନି, ତ ଏଇ ଯେଉଁ ବର୍ଷା ଆସେ ତାକୁ ଭରଣା କରିପାରିବ ତ? କାହିଁକି ନା ବର୍ଷା ଉପରେ ଡିପେଣ୍ଡ କରୁଛି ଚାଷ କାର୍ଯ୍ୟ। ନିଶ୍ଚିନ୍ତ ଭାବରେ ଯେଉଁ କଥା କହିଲେ ଯେ ଚାଷ କାର୍ଯ୍ୟ ସବୁଠୁ ଅଧିକ ଆମେ ଯଦି କହିବା ଡିପେଣ୍ଡ କରିଥାଏ ମୌସୁମୀ ବର୍ଷା ଉପରେ, ରଜ ଠାରୁ ଚାଷବାସ କାମ ଆରମ୍ଭ ହେବା କଥା, କିନ୍ତୁ ମୌସୁମୀ ଯେଉଁଭଳି ଭାବରେ ସ୍ୱାଭାବିକ ସମୟରେ ତ ଆସିଲା କିନ୍ତୁ ଦକ୍ଷିଣ ଓଡ଼ିଶାରେ ଆସି ସ୍ଥଗିତ ହୋଇ ରହିଗଲା, ଯେଉଁଭଳି ଭାବରେ ଅନ୍ୟ ଜିଲ୍ଲାଗୁଡ଼ିକୁ ପ୍ରବେଶ କରିପାରିଲା ନାହିଁ, ରଜ ସମୟରେ ବର୍ଷା ହେଲା ନାହିଁ କି ଚାଷ କାମ ଆରମ୍ଭ ହୋଇପାରିଲା ନାହିଁ, ବିଳମ୍ବରେ ହେଉ ପଛେ ଗୋଟିଏ ଘୂର୍ଣ୍ଣିବଳ ସୃଷ୍ଟି ହୋଇ ମୌସୁମୀ ସକ୍ରିୟ ହେବା ପରେ ବର୍ଷା ଆରମ୍ଭ ହୋଇଛି ଏବଂ ଆମେ ଦେଖୁଥିଲେ ଯେ ପାଖାପାଖି 10% ଯେତେବେଳେ ନିଅଣ୍ଟିଆ ବର୍ଷା ଭରଣା ହୋଇଛି, ଆସନ୍ତା 48 ଘଣ୍ଟା ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆଶା କରିବା ଆଉ କିଛି ପରିମାଣର ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହେବାର ସମ୍ଭାବନା ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଅଣ୍ଟିଆ ବର୍ଷାକୁ ଏହା ଭରଣା କରିପାରିବ ନାହିଁ ବୋଲି ଯାହା ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଚାଷବାସ କାର୍ଯ୍ୟ ଯେଉଁ ସ୍ଥାନରେ ଅଧିକ ବର୍ଷା ହେଉଛି ସେହି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେଉଁଠି ବର୍ଷା ନାହିଁ ସେଠି ଚାଷବାସ କାମ ଏତେଟା ହୋଇପାରିବ ନାହିଁ ବୋଲି କୁହାଯାଇଛି। କିନ୍ତୁ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ଲାଗି
ରହିଛି କି ଚାଷୀ କୂଳ କିଛିଟା ଉପକୃତ ହୋଇପାରିବେ, କିନ୍ତୁ ଆଗକୁ ଯଦି ଜୁଲାଇ ମାସରେ ସେହିଭଳି ବଙ୍ଗୋପସାଗରରେ ସିଷ୍ଟମ ଆସେ, ମୌସୁମୀ ସକ୍ରିୟ ରୁହେ, ତେବେ ଚାଷ କାମ ପାଇଁ ପାଗ ଅନୁକୂଳ ହେବ, ଚାଷବାସ କାମ ଆଗେଇବ। କିନ୍ତୁ ତା ଉପରେ ବର୍ତ୍ତମାନ ପାଣିପାଗ ବିଭାଗର ଖବର ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଏଇ ଯେଉଁ ବର୍ଷା କଥା କହିଲି, ଲଘୁଚାପ ବର୍ଷା କଥା, ତାହା ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା କ୍ଷତି ଭରଣା, ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିପାରିବ ନାହିଁ ବୋଲି ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ। ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ନଜର ରଖାଯାଇଛି, କିନ୍ତୁ ଏଥର ଲଘୁଚାପ ପ୍ରଭାବରେ ନିଶ୍ଚିତ ଭାବରେ କହିପାରିବା ନିରୁପମା ବେଶ ଭଲ ବର୍ଷା ହେବ ଯେତେବେଳେ, ଏବଂ ତିନି ଦିନ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଏବଂ 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରିକି ନିରୁପମା ଜାଣିବାକୁ ଚାହିଁବୁ କେଉଁ କେଉଁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲା ପାଇଁକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ କରିକି ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଇଛି? ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେଉଁ ସୂଚନା ଦେଉଥିଲେ ଯେ ଗତ 24 ଘଣ୍ଟାରେ ତ ଦେଖିଲେ ଆମେ ସାରା ରାଜ୍ୟରେ ବର୍ଷା ହୋଇଛି, କିନ୍ତୁ ଆଜି କଥା ଯଦି ଆମେ କହିବା, ଆଜି ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାକୁ ଯେତେବେଳେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆମେ ଯଦି କହିପାରିବା ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଏବଂ ପାଣିପାଗ ବିଜ୍ଞାନର ତଥ୍ୟ ଅନୁସାରେ 1 ତାରିଖଠାରୁ ବର୍ଷାର ପ୍ରଭାବ କମିବ ଯେତେବେଳେ କୁହାଯାଉଛି। 1 ତାରିଖ ପରଠାରୁ ଆମେ ଯଦି କହିବା କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ, କିନ୍ତୁ ଆଜି ମଧ୍ୟ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ପବନ ମଧ୍ୟ ଜଣାପଡ଼ୁଛି, ଏବଂ ସମୁଦ୍ର ଅଶାନ୍ତ ରହିବ ବୋଲି ଯେତେବେଳେ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବଡ଼ କଥା ହେଉଛି ସ୍ୱାଗତିକା, ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ହେବ, ସେଠି ଅକସ୍ମାତ୍ ବନ୍ୟା, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ଟ୍ରାଫିକ୍ ସମସ୍ୟା, କଚ୍ଚା ଘର, ପକ୍କା ବା କଚ୍ଚା ରାସ୍ତା ପ୍ରଭାବିତ ହେବାର ସମ୍ଭାବନାକୁ ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନିଶ୍ଚିତ ଭାବରେ ଜୁନ୍ ମାସରେ ଯେତେବେଳେ 2ରୁ 3ଟି ଲଘୁଚାପ ହେବା କଥା, କିନ୍ତୁ ଏଠାରେ ଦେଖନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି, କିନ୍ତୁ ଆମେ ଆଶା କରିବା କମସେ କମ୍ ଏ ଲଘୁଚାପ ତାର ଗୋଟେ ଭରଣା କରିପାରିବ। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ।